କେରଳ ୱାଇନାଡ଼ାରେ ପ୍ରକୃତିର ତାଣ୍ଡବକୁ ଏହାରି ଭିତରେ ବିତି ଯାଇଛି 8 ଦିନ, ତଥାପି ସରୁନି ଉଦ୍ଧାର କାର୍ଯ୍ୟ। ଏବେ ବି ଜାରି ରହିଛି ମାଟି ତଳୁ ଜୀବନ ଖୋଜା। ଭୂସ୍ଖଳନରେ ଏପର୍ଯ୍ୟନ୍ତ 408 ଜଣଙ୍କର ମୃତ୍ୟୁ ହୋଇଛି, ସେଥିମଧ୍ୟରୁ 226 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ 182 ଲୋକଙ୍କର ବିଭିନ୍ନ ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ ମିଳିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ବହୁ ମୃତଦେହର ପରିଚୟ ମିଳିପାରିନଥିବା ବେଳେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୋମବାର ସନ୍ଧ୍ୟାରେ ଅଚିହ୍ନ ଶବଗୁଡ଼ିକୁ ସମୂହ ସତ୍କାର କରାଯାଇଛି। ପୁଥୁମାଲାରେ ଅଜଣା ମୃତଦେହଗୁଡ଼ିକର ଶବ ସତ୍କାର କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଧର୍ମ ଅନୁସାରେ ମନ୍ତ୍ରପାଠ କରାଯାଇ ଶେଷକୃତ୍ୟ କରାଯାଇଛି। ଏହା ପୂର୍ବରୁ ସମସ୍ତ ମୃତଦେହର ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ସେନା ଏବଂ ଭଲ୍ୟୁଣ୍ଟିୟର୍ସମାନେ ସୋଚିପାରାର ସନ୍ରାଇଜ୍ ଭ୍ୟାଲି ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଏପରି ଏକ ଦୁର୍ଗମ ଅଞ୍ଚଳ ଯେଉଁଠାରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କରାଯାଇ ନାହିଁ। ଏଠାରେ ପ୍ରାୟ 20ରୁ ଅଧିକ ଘର ରହିଥିଲା। ଭାରତୀୟ ବାୟୁସେନାର ହେଲିକପ୍ଟର ଯୋଗେ ଏକ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିବାକୁ ଯାଉଛି। ବର୍ତ୍ତମାନ ପାଗ ଅନୁକୂଳ ଥିବାରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। 8 ଦିନ ତଳେ ଘଟିଥିବା ପ୍ରକୃତିର ଏହି କରାଳ ତାଣ୍ଡବ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା। ଏବେ ବି ସରିନି ରେସ୍କ୍ୟୁ ଅପରେସନ୍। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କୁ ମିଶାଇ 1800ରୁ ଅଧିକ ଉଦ୍ଧାରକାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ର ସାହାଯ୍ୟ ନିଆଯାଇଛି। ଡିପ୍ ସର୍ଚ୍ଚ ରାଡାର ଯୋଗେ ବି ସର୍ଚ୍ଚ ଅପରେସନ୍ ଚାଲିଛି। ଏହି ରାଡାର ଭୂପୃଷ୍ଠରୁ 80 ମିଟର ଗଭୀରତା ଯାଏ ମଣିଷ ଫସି ରହିଥିବା ନେଇ ସନ୍ଧାନ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।